ଓଡ଼ିଶାର ସଂସ୍କୃତି ଓ ପରମ୍ପରା ନିଆରା ଏହି ଓଡ଼ିଆ ସଂସ୍କୃତିର ପ୍ରାଣ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସମ୍ପୂର୍ଣ୍ଣ ଜଗତମୟ, ନବଗ୍ରହ ତଥା ଗ୍ରହମଣ୍ଡଳର ପ୍ରତୀକ। ସେ ସାରା ବିଶ୍ୱରେ ଆଶ୍ଚର୍ଯ୍ୟ, ଅସଂଖ୍ୟ ଅନ୍ୱେଷଣର ଅନ୍ତ ଯେଉଁଠି, ସମୟ ସଙ୍କୁଚିତ ହୁଏ ଯେଉଁଠି, ସେଇଠି ହିଁ ରହିଥାନ୍ତି ପ୍ରଭୁ ମହୋଦଧିତିରେ। ଆମେ ଜଗନ୍ନାଥଙ୍କୁ ଜାତିଭେଦ ମଧ୍ୟରେ ବାନ୍ଧି ରଖିଥାଉ, ମାତ୍ର ସେ ହେଉଛନ୍ତି ଭାବର ଠାକୁର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କର ପ୍ରେମରେ ବନ୍ଧା। ପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ବଡ଼ ଯାତ୍ରା ରଥଯାତ୍ରା। ଏହି ରଥଯାତ୍ରାକୁ ମଧ୍ୟ ଘୋଷଯାତ୍ରା, ପତିତ ପାବନ ଯାତ୍ରା କୁହାଯାଇଥାଏ। ଏହି ରଥଯାତ୍ରା ପଛରେ ଅନେକ ଐତିହାସିକ କାରଣମାନ ରହିଛି। କେହି କେହି କୁହନ୍ତି ଏକଦା ମାମୁଁ କଂସ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ହତ୍ୟା କରିବା ନିମନ୍ତେ ଚକ୍ରାନ୍ତ କରି ମଥୁରାକୁ ନିମନ୍ତ୍ରଣ କରିଥିଲେ, ଆଉ ସେହିଦିନ ପ୍ରଭୁଙ୍କର ବିଦାୟ ଉତ୍ସବକୁ ଗୋକୁଳବାସୀମାନେ ଧୁମ୍ଧାମ୍ରେ ପାଳନ କରିଥିଲେ। ସେଥିପାଇଁ ପ୍ରାୟ ଦ୍ୱାଦଶ ଶତାବ୍ଦୀରୁ ଅଦ୍ୟାବତି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପୁରୀଠାରେ ଏହି ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ପୁରୀଠାରେ ଏହା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ପ୍ରାୟ 2.5 କିଲୋମିଟର ଯାତ୍ରା କରିଥାନ୍ତି। ମାଦଳପାଞ୍ଜି ଅନୁସାରେ 16 ଶତାବ୍ଦୀଠାରୁ ରାଜା ବୀର ନରସିଂହଦେବ ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ବହୁଥିବା ନଦୀକୁ ବାଲି ପକାଇ ପୋତି ଦେଇଥିଲେ। ଏହାପରେ 3 ରଥରେ ଠାକୁରମାନେ ବଡ଼ଦେଉଳରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଛନ୍ତି। ମାତ୍ର ଏହା ପୂର୍ବରୁ ରଥଯାତ୍ରା ପାଇଁ 6ଟି ରଥର ଆବଶ୍ୟକତା ରହିଥିଲା। ବାରିପଦାରେ ଦ୍ୱିତୀୟ ପୁରାତନ ରଥଯାତ୍ରା ଏବଂ ଦ୍ୱିତୀୟ ଲମ୍ବା ରଥଯାତ୍ରା କେନ୍ଦୁଝରରେ ଅନୁଷ୍ଠିତ ହୋଇଥାଏ।